ହାତୀଗଡ଼ ଗଣେଶ ଟ୍ୟୁଟୋରିଆଲର ବାର୍ଷିକ ଉତ୍ସବ ପାଳନ। ରାଇବଣିଆ ଅଞ୍ଚଳର କାଳିକ ପଞ୍ଚାୟତର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ଜଳେଶ୍ୱର ବିଧାୟକ ଶ୍ରୀଯୁକ୍ତ ଅଶ୍ୱିନୀ ପାତ୍ରଙ୍କ ଉଦ୍ୟମରେ ସ୍ଥାପିତ ଆଦର୍ଶ ବିଦ୍ୟାଳୟରୁ 90 ଜଣ ଛାତ୍ରଛାତ୍ରୀ ହାତୀଗଡ଼ ଗଣେଶ ଟ୍ୟୁଟୋରିଆଲ ଆବାସରେ ରହିବା ଓ ବିଦ୍ୟାଳୟରୁ ଆସି ସେଠି ପାଠ ପଢ଼ିଥାନ୍ତି। ଏହି ଟ୍ୟୁଟୋରିଆଲଟି 2023 ମସିହାରେ ଗଣେଶ ପାତ୍ର ଓ ତାଙ୍କ କିଛି ସହଯୋଗୀ ଦ୍ୱାରା ଏକ ଟ୍ୟୁଟୋରିଆଲ ଆରମ୍ଭ କରିଥିଲେ। ଏହା ଆଦର୍ଶ ବିଦ୍ୟାଳୟରୁ ମାତ୍ର 800 ମିଟର ଦୂରରେ ଥିବାରୁ ବିଦ୍ୟାଳୟର ପାଠ ପଢୁଥିବା ଦୂରଦୂରାନ୍ତରର ଛାତ୍ରଛାତ୍ରୀଙ୍କୁ ଆବାସରେ ରହି ପାଠ ପଢ଼ିବାର ସୁବିଧା ହୋଇଛି। ଉତ୍ତମ ପାଠପଢ଼ା ଓ ରହିବା ଖାଇବାର ବେଶ୍ ଯତ୍ନ ପାଆନ୍ତି ଛାତ୍ରଛାତ୍ରୀ। ରବିବାର ସକାଳ 8 ଘଟିକାରେ କାଳିକ କଲ୍ୟାଣ ମଣ୍ଡପରେ ଟ୍ୟୁଟୋରିଆଲ ପକ୍ଷରୁ ବାର୍ଷିକ ଉତ୍ସବ ପାଳନ ହୋଇଛି। ପାଠପଢ଼ା ସହ ଛାତ୍ରଛାତ୍ରୀମାନଙ୍କ ଶାରୀରିକ ଅଭିବୃଦ୍ଧି ଓ ତାଙ୍କ ଭିତରେ ଥିବା ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ କ୍ରୀଡ଼ାଠାରୁ ଆରମ୍ଭ କରି ଜିକେ, କୁଇଜ୍, ଆବୃତ୍ତି, ଚିତ୍ରାଙ୍କନ ଭଳି ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମ ସହ ଟ୍ୟୁଟୋରିଆଲର ମୁଖ୍ୟ ଗଣେଶ ପାତ୍ରଙ୍କ ତତ୍ତ୍ୱାବଧାନରେ ଏକ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା, ଯାହାର ସଭାପତିତ୍ୱ ଟ୍ୟୁଟୋରିଆଲର ବୋର୍ଡ ସଭାପତି ତଥା ପଞ୍ଚାୟତର ପୂର୍ବତନ ସରପଞ୍ଚ ଗଙ୍ଗାଧର ଦାସ କରିଥିଲେ। ମୁଖ୍ୟ ଅତିଥି ଅବସରପ୍ରାପ୍ତ ଅଧ୍ୟାପକ ଡିକେ କଲେଜର ଡକ୍ଟର ରବି ନାରାୟଣ ସାସମଲ, ମୁଖ୍ୟ ବକ୍ତା ପ୍ରଧାନ ଶିକ୍ଷକ ମୁଣତୁଣିଆ ଉଚ୍ଚ ବିଦ୍ୟାଳୟର ସୁକୁମାର ପ୍ରଧାନ, ବରିଷ୍ଠ ଅତିଥି ଭାବେ ଶିକ୍ଷାବିତ ଦୀପକ ମହାନ୍ତି, ସମ୍ମାନିତ ଅତିଥିଙ୍କ ଭିତରୁ ସମାଜସେବୀ ଉତ୍ତମ କାନ୍ତି ଜେନା ଓ ଦେବବ୍ରତ ଦାସ ମଞ୍ଚରେ ଉପସ୍ଥିତ ଥିଲେ। ପିଲାମାନଙ୍କ ପ୍ରତିଭା ସମସ୍ତଙ୍କୁ ବିସ୍ମିତ କରିଥିଲା। ମଞ୍ଚ ଆହ୍ୱାନ ଓ ଅତିଥି ପରିଚୟ ଟ୍ୟୁଟୋରିଆଲର ବୋର୍ଡ ସଭ୍ୟ ଅଧ୍ୟକ୍ଷ କୁମାର ନାୟକ କରିଥିବା ବେଳେ ଧନ୍ୟବାଦ ଅର୍ପଣ ଶିକ୍ଷକ ରବୀନ୍ଦ୍ର କୁମାର ପ୍ରଦାନ କରିଥିଲେ। ଶେଷରେ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ଟ୍ୟୁଟୋରିଆଲ ତରଫରୁ ଅତିଥିଙ୍କ ଗହଣରେ ପୁରସ୍କାର ବିତରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା ଲାଇଭ୍।